ରିଷଭ ପନ୍ତଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଆସିଲା ବଡ଼ ଅପଡେଟ୍। କ୍ରିକେଟରୁ ବର୍ଷକ ପାଇଁ ବଞ୍ଚିତ ହୋଇପାରନ୍ତି ରିଷଭ ପନ୍ତ। ପୁରା ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ରିଷଭ ପନ୍ତଙ୍କ କାର ଆକ୍ସିଡେଣ୍ଟ ହୋଇଥିଲା, ଯାହା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଅଛି ଏବଂ ତାଙ୍କୁ ପୁରାପୁରି ଠିକ୍ ହେବା ପାଇଁ ବର୍ଷକ ଲାଗିଯିବ ବୋଲି ଖବର ମିଳିଛି। ସେଥିପାଇଁ ସେ 2023ରେ ହେବାକୁ ଥିବା କେତେକ ବଡ଼ ମ୍ୟାଚ୍ ଖେଳିପାରିବେ ନାହିଁ। ଆଇପିଏଲ୍, ଓଡିଆଇ, ଡବ୍ଲ୍ୟୁଟିସି ଭଳିଆ ମ୍ୟାଚ୍ରୁ ମଧ୍ୟ ରିଷଭ ପନ୍ତ ବାହାର ହୋଇପାରନ୍ତି। ଏମିତିରେ ରିଷଭ ପନ୍ତ ଡବ୍ଲ୍ୟୁଟିସି ମ୍ୟାଚ୍ରୁ ବଞ୍ଚିତ ହୋଇଛନ୍ତି। ଫଳରେ ଭାରତୀୟ ଟିମ୍କୁ ଝଟକା ମିଳିଛି। କାରଣ 2022 ଡବ୍ଲ୍ୟୁଟିସି ମ୍ୟାଚ୍ରେ ରିଷଭ ପନ୍ତ ଭାରତୀୟ ଟିମ୍ର ବେଷ୍ଟ ଟେଷ୍ଟ ବ୍ୟାଟର ଥିଲେ। ସେ 7ଟି ମ୍ୟାଚ୍ରେ 61ର ଷ୍ଟ୍ରାଇକ୍ ରେଟ୍ ରଖି 680 ରନ୍ ବନାଇଥିଲେ। ରିଷଭ ପନ୍ତଙ୍କ ଏହି ଦୁର୍ଘଟଣା ତାଙ୍କୁ କେତେ ଦିନ ଯାଏ କ୍ରିକେଟ ଜଗତରୁ ଦୂରରେ ରଖିବ, ତାହା ଜଣାପଡ଼ିନାହିଁ। ଏମିତିରେ ଜଣେ ଅନୁଭବୀ ଖେଳାଳିଙ୍କ କ୍ରିକେଟରୁ ଦୂରରେ ରହିବା ଭାରତୀୟ ଟିମ୍ ପାଇଁ ଏକ ଦୁଃଖଦ ଖବର ହୋଇଅଛି।